ଦର୍ଶକ ବନ୍ଧୁ, ଆଉ ମାତ୍ର ଦିନକର ଅପେକ୍ଷା, ଉଦ୍ଘାଟିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ଏବଂ ସବୁଠୁ ଆଧୁନିକ ବସ୍ ଟର୍ମିନାଲ, କଟକ ନେତାଜୀ ବସ୍ ଟର୍ମିନାଲ। ଏବଂ ବସ୍ ଟର୍ମିନାଲର ଯଦି ଆମେ ପ୍ରବେଶ ପଥ କଥା କହିବା, ଯାତ୍ରୀମାନଙ୍କ ପାଇଁ ଏ ପ୍ରବେଶ ପଥ ରହିଛି। ଆପଣ ଦେଖୁଛନ୍ତି, ହାଇ ଷ୍ଟାଣ୍ଡାର୍ଡର କରାଯାଇଛି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ରହିଛି। ପ୍ରବେଶ ପଥକୁ ଦେଖିଲେ ଲାଗିବ ନାହିଁ ଆପଣଙ୍କୁ ଏହା କୌଣସି ବସ୍ ଟର୍ମିନାଲର ଦୃଶ୍ୟ ବା ଏଇଟା ଗୋଟେ ଭ୍ରମ ସୃଷ୍ଟି କରୁଛି କୌଣସି ଏୟାରପୋର୍ଟର। ଆମେ ଭିତରକୁ ନେଇକି ଯାଉଛୁ, ବାସ୍ତବିକ କେଉଁଭଳି ବ୍ୟବସ୍ଥା ରହିଛି ତାର ଚିତ୍ର ଆମେ ଦେଖେଇବୁ। କିନ୍ତୁ ତା ପୂର୍ବରୁ ଯଦି ୟାର ମେନ୍ ଗେଟ୍ କଥା କହିବା, ମେନ୍ ଗେଟ୍ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଗୋଟେ ସୁନ୍ଦର ପାର୍କ ଭଳି କରାଯାଇଛି। ଛୋଟ ପାର୍କ ଅବଶ୍ୟ, ଅତି ସୁନ୍ଦର ପାର୍କ କରାଯାଇଛି ଏବଂ ରାତିରେ ତ ଏଇ ଯେଉଁ ପାର୍କର ଦୃଶ୍ୟ ଅତି ମନୋରମ। ଆସନ୍ତୁ ଭିତରକୁ ଯିବା ଏବଂ ବାସ୍ତବିକ କାହିଁକି କୁହାଯାଉଛି ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟର ସର୍ବବୃହତ୍ ଏବଂ ସବୁଠୁ ଆଧୁନିକ ବସ୍ ଟର୍ମିନାଲ। ଏହା ସହିତ କେବଳ ରାଜ୍ୟ ନୁହେଁ, ଯଦି ଆମେ କହିବା ପୂର୍ବ ଭାରତର ଅନ୍ୟତମ ଆକର୍ଷଣୀୟ ବସ୍ ଷ୍ଟାଣ୍ଡ ବା ବସ୍ ଟର୍ମିନାଲରେ ପରିବର୍ତ୍ତିତ ହୋଇଛି ବା କୁ ପରିବର୍ତ୍ତିତ କରାଯାଇଛି। ଏହା ହେଉଛି ପ୍ରବେଶ ପଥ। ଯାତ୍ରୀମାନେ ଏହି ପ୍ରବେଶ ପଥ ଦେଇ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରିବେ ଏବଂ ସ୍ପଷ୍ଟ ଭାବେ ଲେଖା ହେଇଛି, welcome, bus ଟର୍ମିନାଲକୁ ପ୍ରବେଶ, ଏଣ୍ଟ୍ରି ଟୁ ବସ୍ ଟର୍ମିନାଲ। ଯଦି ଭିତରକୁ ଯିବା, ଭିତରେ ପଶିବା କ୍ଷଣି ଯାତ୍ରୀମାନଙ୍କ ପାଇଁ ଗୋଟେ ୱେଟିଂ ହଲ୍ ବା ଅପେକ୍ଷା କରିବା ପାଇଁ ଗୋଟେ ୱେଟିଂ ହଲ୍ କରାଯାଇଛି ଏବଂ ଠିକ୍ ଆପଣ ପ୍ରବେଶ କରୁ କରୁ ଆପଣ ଯାତ୍ରୀଙ୍କ ସାମ୍ନାରେ ପଡ଼ିବ ଗୋଟେ ଏଲ୍ସିଡି, ଗୋଟେ ଏଲ୍ଇଡି ସ୍କ୍ରିନ୍, ଯେଉଁଠିକି ପ୍ରୋଜେକ୍ଟ କରାଯାଇଛି ବା ପ୍ରୋଜେକ୍ଟ କରାଯିବ କେଉଁ ବସ୍ କେଉଁ ସ୍ଥାନକୁ କେତେବେଳେ ଯିବ ଏବଂ ଛାଡ଼ିବ, ବସ୍ ଟର୍ମିନାଲ ଛାଡ଼ିବ ଏବଂ କେଉଁ ବେରେ ଲାଗିବ, କେଉଁ ରୁଟ୍ରେ ଯିବ, ସବିଶେଷ ସୂଚନା ଏଇ ଡିସପ୍ଲେ ବୋର୍ଡ଼ରୁ ମିଳିପାରିବ। ଏବଂ ଗୋଟେ ହେଲ୍ପ ଡେସ୍କ ମଧ୍ୟ ତଳେ ରହିଛି। ଯଦି ହେଲ୍ପ ଡେସ୍କର ସାମ୍ନା କଥା କହିବା, ଯେଉଁ ୱେଟିଂ ଏରିଆ ଅଛି, ୱେଟିଂ ହଲ୍ ଅଛି, ଏଠି ଯାତ୍ରୀମାନେ ଆସି ବସିପାରିବେ। ତାଙ୍କ ସାମ୍ନାରେ ସିଧାସଳଖ ଏଲ୍ଇଡି ସ୍କ୍ରିନ୍ରେ ସେମାନେ ତାଙ୍କର ବସ୍ର ଗତିପଥ ବା ବସ୍ର ଲୋକେସନ୍ ଜାଣିପାରିବେ। ଯଦି ଆମେ ଟିକେ ଆପଣଙ୍କୁ ଏଇ ୱେଟିଂ ହଲ୍ର ସୂଚନା ଦେବାକୁ ଚାହିଁବା, ଗୋଟେ ଏଟିଏମ୍ ରହିଛି ଏଠି, ଏସ୍ବିଆଇ ଏଟିଏମ୍ ରହିଛି। ଲୋକେ ଏଠୁ ପଇସା ୱିଡ୍ର କରିପାରିବେ। ଟିକେଟ୍ କାଉଣ୍ଟର ମଧ୍ୟ ରହିଛି। ଆସନ୍ତାକାଲି ସୁଦ୍ଧା ଏ ଟିକେଟ୍ କାଉଣ୍ଟର ମଧ୍ୟ ଫଙ୍କସନ୍ କରିବ। ଏବଂ ପ୍ରତିଟି ସ୍ଥାନରେ ଯଦି ଆମେ ଦେଖିବା, ଗୋଟେ ଗୋଟେ ଜାଗାକୁ ଯିବା ପାଇଁ କି ରାସ୍ତା, ଯେମିତିକି ବସ୍ର ବେ 1, 2, 3, ତିନିଟା ବସ୍ ଯିବା ପାଇଁ ରାସ୍ତା ରହିଛି। ଦୋକାନ ଗୃହ କେଉଁଠି ରହିଛି, ଶୌଚାଳୟ କେଉଁଠି ରହିଛି, ରେଷ୍ଟୁରାଣ୍ଟ କେଉଁଠି ରହିଛି, ସେ ବାବଦରେ ତଥ୍ୟ ଏଇଠୁ ହିଁ ମିଳିପାରିବ। ଏବଂ ଅତି ପ୍ରଶସ୍ତ ଏରିଆ ରହିଛି। ଯଦି ଏକା ସମୟରେ 2000ରୁ ଉର୍ଦ୍ଧ୍ୱ ଯାତ୍ରୀ ବି ଟର୍ମିନାଲକୁ ଆସନ୍ତି, ସେମାନଙ୍କ ପାଇଁ ଯେମିତି କୌଣସି ସମସ୍ୟା ହେବ ନାହିଁ, ସେ ବ୍ୟବସ୍ଥା କରାଯାଇଛି। ୟା ବାଦ ଯଦି ଆମେ କହିବା ଇଣ୍ଟେରିୟର ଡେକୋରେସନ୍, ଯେଉଁ ଆଭ୍ୟନ୍ତରୀଣ ସାଜସଜା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଗୋଟେ ଆପଣ ଦେଖିପାରୁଥିବେ, ଭାସ୍କର୍ଯ୍ୟ ଗୋଟେ ପ୍ରସ୍ତୁତ କରାଯାଇଛି ବିଭିନ୍ନ ପ୍ରକାର ଲୁହା ର ମେଟେରିଆଲରେ ବା ଯେଉଁ ସ୍କ୍ରାପ୍ ମେଟେରିଆଲ କହୁଛନ୍ତି, ତାକୁ ବ୍ୟବହାର କରି ଗୋଟେ ଭାସ୍କର୍ଯ୍ୟ ପ୍ରସ୍ତୁତ କରାଯାଇ, ଯେଉଁଥିରେ କି କଟକର କହିବା ଯଦି ବାରବାଟୀ ଦୁର୍ଗକୁ ମଧ୍ୟ ପ୍ରୋଜେକ୍ଟ କରାଯାଇଛି। ଏଇଠୁ ଯଦି ଆମେ ସିଧା ଯିବା, ଏପଟେ ଇନଫର୍ମେସନ୍ କାଉଣ୍ଟର ରହିଛି। କାଉଣ୍ଟରକୁ ଲାଗିକରି ଯେଉଁ ଲମ୍ବା କରିଡର ରହିଛି, ଏ କରିଡରରେ ବିଭିନ୍ନ ପ୍ରକାରର ଯେଉଁ ସୁବିଧା ସୁଯୋଗ, ଆନୁଷଙ୍ଗିକ ସୁବିଧା ସୁଯୋଗ, ତାହା ମଧ୍ୟ ରହିଛି। ତେବେ ଆମେ ଅତି ସୁନ୍ଦର ଭାବେ ପ୍ରସ୍ତୁତ ହୋଇଥିବା ଆହାର କେନ୍ଦ୍ର ରହିଛି, ତାକୁ ଆହାର କେନ୍ଦ୍ର ବାବଦରେ ଆମେ ଜାଣିବା। କିନ୍ତୁ ମୋଟାମୋଟି ଭାବେ ପ୍ରସ୍ତୁତି ସମସ୍ତ ଶେଷ ହୋଇଯାଇଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିଛି 16 ତାରିଖକୁ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲଟି ଉଦ୍ଘାଟିତ ହେବ।